ଓଡ଼ିଶାରେ ଯଦି କଂଗ୍ରେସ ସ୍ଥିତି ଦେଖିବା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ସମସ୍ତ ଆଦିବାସୀ ନେତା କଂଗ୍ରେସ ଛାଡ଼ୁଛନ୍ତି। ଦେଖିବେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ନବରଙ୍ଗପୁରର ପୂର୍ବତନ ସାଂସଦ ରମେଶ ମାଝୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଏପରି ପକ୍ଷରେ ଆଜି କୋଟପାଡ଼ରେ କଂଗ୍ରେସର ଏକ ବିଶାଳ ସମାବେଶ କରାଯାଇଛି ଏବଂ ଶକ୍ତି ପ୍ରଦର୍ଶନ କରାଯାଇଛି ଯେ କଂଗ୍ରେସରେ କିପରି ଭାବେ ଆଗକୁ ସୁଦୃଢ଼ ହେବ, କିପରି ଭାବେ ଆଗ ପଞ୍ଚାୟତ ଇଲେକ୍ସନ୍ ଲଢ଼ାଯିବ ତାକୁ ମଧ୍ୟ ଧ୍ୟାନ ରଖିଛି କଂଗ୍ରେସ। ତେବେ ଏପରି ପକ୍ଷରେ ବର୍ତ୍ତମାନ ଆଜି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଏଟା ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ କ'ଣ କହିବେ? ଦେଖନ୍ତୁ ନବରଙ୍ଗପୁର ପୂର୍ବତନ ସାଂସଦ ରମେଶ ସଭାପତି, ଆଜି ଏ ବିଶାଳ ଶକ୍ତି ପ୍ରଦର୍ଶନ ନିର୍ଣ୍ଣୟ କରୁଛି ଯେ ମାଟି ହେଉଛି କଂଗ୍ରେସର ଗଡ଼। ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ପୂର୍ବରୁ ଏବଂ ଆଜି ଏ ଅଞ୍ଚଳରେ 30% ଭୋଟ ଏବେ ବି ରହିଛି। ଏ ଜନସାଧାରଣ କଂଗ୍ରେସ ପଛପଟେ ଅଛନ୍ତି। କଂଗ୍ରେସ ଦଳ ଛାଡ଼ିକିରି କେହି ମଧ୍ୟ ଭଲ ପଡ଼ିନାହିଁ ଏ ଅଞ୍ଚଳରେ। କଂଗ୍ରେସ ତାକୁ ଯାହାକୁ ଜୀବନ ଦେଇଛି ସେ ଜୀବନରେ ବଞ୍ଚିଛି। କଂଗ୍ରେସ ପାଇଁ ଯେଉଁମାନେ ଆଜି ହତାଦର କରୁଛନ୍ତି, କଂଗ୍ରେସକୁ ଖଣ୍ଡ ଖଣ୍ଡ କରିବାକୁ ଦେଖୁଛନ୍ତି, ଯେଉଁମାନେ କଂଗ୍ରେସକୁ ନଷ୍ଟ କରିବାକୁ ଦେଖୁଛନ୍ତି, କଂଗ୍ରେସକୁ ତଳିତଳାନ୍ତ କରିବାକୁ ଦେଖୁଛନ୍ତି, ତାଙ୍କୁ ଇତିହାସ ତଳିତଳାନ୍ତ କରିଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଜି ଏକ ଆପଣ ଶକ୍ତି ପ୍ରଦର୍ଶନ କରୁଛନ୍ତି କୋଟପାଡ଼ରେ, କ'ଣ ଶୁଣନ୍ତୁ, ଶକ୍ତି ପ୍ରଦର୍ଶନ ଏଥିପାଇଁ ଆଜି କରାଗଲା, ଅନ୍ୟାୟ ଭାବରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାଧ୍ୟ କରି କର୍ମୀମାନଙ୍କୁ ଯେଉଁଭଳି ଆଜି ରେଜିଗ୍ନେସନ୍ କରୁଛନ୍ତି ନବରଙ୍ଗପୁରରେ, ଲୋକସଭା ଭିତରେ ଆଜି ଶ୍ରୀଯୁକ୍ତ ରମେଶ ଜେନା, ଶ୍ରୀଯୁକ୍ତ ତାରା ବାହିନୀ ପ୍ରତି, ଶ୍ରୀଯୁକ୍ତ ଶ୍ରୀମତୀ ମିନାକ୍ଷୀ ବାହିନୀ ପ୍ରତି ଏବଂ ହଜାର ହଜାର କଂଗ୍ରେସର ପୁରୁଣା ଲୋକ ଆଜି ପୁଣି ଥରେ ତାଙ୍କର ଶକ୍ତି ଦେଖାଇଛନ୍ତି ଯେ ମାଟି କଂଗ୍ରେସର ମାଟି। ଇଏ ଚନ୍ଦ୍ରଶେଖର ମାଝୀ କଂଗ୍ରେସରେ ଜିତିଥିଲେ, ସେ ଅନ୍ୟ କୌଣସି ଦଳରେ ଜିତିନଥିଲେ, ତାଙ୍କର ପରିବାର କଂଗ୍ରେସ ପାଇଁ ଜୀବନ ଦେଇଥିଲେ, ସେ ଆଜି ସ୍ୱର୍ଗରେ ଥାଇକିରି ଅପମାନ ବୋଧ କରୁଥିବେ, ଏଭଳି ଅନ୍ୟାୟ ଭାବରେ ସେ ଆଜି କଂଗ୍ରେସକୁ ନଷ୍ଟ କରିବାକୁ ଦେଖିଛନ୍ତି, ତାର ପ୍ରତିଫଳ ସେ ଭୋଗ କରିବେ। ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି। ସାର୍ କ'ଣ କହିବେ? ଦେଖନ୍ତୁ ବର୍ତ୍ତମାନ କୋଟପାଡ଼ ପୂର୍ବତନ ବିଧାୟକ କଂଗ୍ରେସର ମଧ୍ୟ ଏବଂ ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆଗାମୀ ଯେଉଁ ପର୍ଯ୍ୟାୟ ନିର୍ବାଚନ ଅଛି, ଚନ୍ଦ୍ରଶେଖର ମାଝୀ ବିନା ବର୍ତ୍ତମାନ ମୈଦାନ ଓହ୍ଲାଇବ କଂଗ୍ରେସ ପାଇଁ? ପୂର୍ବତନ ବିଧାୟକ ଦଳ ଛାଡ଼ିକି ସେ ଏକେଲା ଯାଇଛନ୍ତି, ତାଙ୍କ ସାଙ୍ଗରେ କେଉଁ କର୍ମୀ ଯାଇନାହାନ୍ତି, କର୍ମୀ ଯିବାର ନାହିଁ। ସାଂସଦ ଏ ଅଞ୍ଚଳର ନବରଙ୍ଗପୁର ସାଂସଦ ସିଏ ଏକେଲା ରେଜିଗ୍ନେସନ୍ ଦେଇଛନ୍ତି, ଏ ଅଞ୍ଚଳରୁ କିଏ ରେଜିଗ୍ନେସନ୍ ଦେବାର ନାହିଁ। ଏ ଅଞ୍ଚଳ ହେଉଛି ଶହୀଦର ଅଞ୍ଚଳ, ଏ ଅଞ୍ଚଳ ହେଉଛି କୋରାପୁଟ ଜିଲ୍ଲା ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ଅଞ୍ଚଳ। ଏ ମାଟିରେ ଯେଉଁ ପିଲାମାନେ ଜନ୍ମ ନେଇଛନ୍ତି ସେମାନେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସାଙ୍ଗରେ ଅଛନ୍ତି, କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି। ଯେଉଁମାନେ ଲକ୍ଷ୍ମଣ ନାୟକଙ୍କୁ ବିରୋଧ କରୁଥିବା ଲୋକ, ସ୍ୱାଧୀନତାକୁ ବିରୋଧ କରୁଥିବା ଲୋକ, ସେମାନେ ଆଜି କଂଗ୍ରେସ ଦଳରେ ମିଶିକିରି କଂଗ୍ରେସକୁ ବିଭ୍ରାନ୍ତକର ସୃଷ୍ଟି କରୁଥିଲେ। ଯେଉଁମାନେ ଆଦିବାସୀ, ମୁଁ ଆଦିବାସୀ କଥା କହୁଥିଲେ, ତାଙ୍କୁ ଆଦିବାସୀ ଜବାବ ଦେଉଥିଲେ, ଦୁଇ ଦୁଇ ଥର ହରାଉଥିଲେ, ଏବଂ ଯିଏ ଆଦିବାସୀ ମାନଙ୍କ ପାଇଁ କାର୍ଯ୍ୟ କରେ ନାହିଁ, ଯିଏ ଆଦିବାସୀ ମାନଙ୍କର ଦୁଃଖ ସୁଖରେ ରହେ ନାହିଁ, ସେମାନଙ୍କୁ ଆଦିବାସୀ କେବେ ଗ୍ରହଣ କରାଯାଏ ନାହିଁ। ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ସ୍ଥିତି ଯଦି କହିଲେ ଭଲ ହେବ ନାହିଁ, ସମସ୍ତ ଆଦିବାସୀ ନେତା ଦଳ ଛାଡ଼ୁଛନ୍ତି ବର୍ତ୍ତମାନ ଆଗାମୀ ପଞ୍ଚାୟତ। ସମସ୍ତ ଆଦିବାସୀ ନେତା ଦଳ ଛାଡ଼ୁନାହାନ୍ତି, ଯେଉଁମାନେ ଟାଉଟର, ଯେଉଁମାନେ ଦଲାଲ, ଯେଉଁମାନେ କଂଗ୍ରେସରୁ ଫାଇଦା ନେଇକିରି ଲୋକଙ୍କୁ ବିଭ୍ରାନ୍ତକର ସୃଷ୍ଟି କରୁଥିଲେ, ସେଇମାନେ ହିଁ ଦଳ ଛାଡ଼ି ଯାଇଛନ୍ତି। ଯିଏ ଓରିଜିନାଲ କଂଗ୍ରେସ ଲୋକ, ସଦନ ନାୟକ ହୁଅନ୍ତୁ, ଭୁଜବଳ ମାଝୀ ହୁଅନ୍ତୁ, ଅନେକ ଲୋକ ରହିଛନ୍ତି, ପରମା ପୂଜାରୀ ହୁଅନ୍ତୁ, ଏମାନେ ଦଳ ଛାଡ଼ିକିରି ଯାଇନାହାନ୍ତି, ଯିବାର ପ୍ରଶ୍ନ ଉଠୁନି। ଏମାନେ ଯେଉଁମାନେ ଆସିଥିଲେ ଅନ୍ୟ ଦଳରୁ ସେମାନେ ଯାଉଛନ୍ତି, ଦଳରେ କିଛି ପ୍ରଭାବ ପଡ଼ିବ ଚାନ୍ସ ଏକାନେ। ଆଜି ଆପଣ ଦେଖୁଛନ୍ତି କୋଟପାଡ଼ବାସୀ ତାଙ୍କ ନିର୍ବାଚନ ମଣ୍ଡଳ କେଡ଼ବଡ଼ ରାଲି କରିଛନ୍ତି, ରମେଶ ଜେନା ଆସିଛନ୍ତି, ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଆସିଛନ୍ତି, ମୋ ପାଖରେ ଛିଡ଼ା ହୋଇଛନ୍ତି ମନୋହର ଭାଇନା ଛିଡ଼ା ହୋଇଛନ୍ତି, ପୁରୁଖା ନେତା ଏ ଅଞ୍ଚଳର
मणि पट्टनायक अच्छा समस्त अच्छा कई जाए ना भाव आम सहित अच्छा रमेश जेना बर्तमान विधायक सर कौन देखते बर्तमान दक्षिण ओडिशार कंग्रेस स्थित जी देखा बर्तमान तले जाऊ तल खसुचे बर्तमान धीरे धीरे बर्तमान देखा गटपाड़ पूर्वतन विधायक अच्छा लक्ष्मीपुर पूर्वतन विधायक अच्छा पूर्वतन सांसद मध्य दल इस्ताफा देते बीजेडी जगदे प्रदीप माझी चर्चा जोर दौर आज कटपाड़ एक रैली गोटे शक्ति प्रदर्शन कर शुणु जे दक्षिण ओडिशा लोक दक्षिण ओडिशा लोक कोरापुट जयपुर नवरंगपुर ए अंचलवासी कांग्रेस को भल पाते आदिवासी माने आज जो दीटा XML गोटे XMP आम दल कांग्रेस दल विदाय नहीं बीजेडी मिसी बोल जो दुज तो मिसी जाइंट आउ जो मिसी बोल जो चर्चा होने जी सीना आदिवासी ए अंचल मैंने जो कांग्रेस को भल पाँच छाड़ी के जबार ना जहाँ कि आग को आगे आहरी कांग्रेस ये जगार बहुत भल ही आसब आशा रखी देखा जाऊँ आगामी पंचायत निर्वाचन कटपाड़ विधायक जो थे चंद्र शर्मा जी बिना पंचायत निर्वाचन में कांग्रेस मैदान को ओल्लब लोक के मानते समर्थन कर शुणु बीजेडी दल आज आम राज्य दबी दबी आसला जोटा कि मुंड किणा जा सरकारी दल एमती मुंड किणुं गोटे हावा सृष्टि कर पंचायत म्यूनिसिपालिटी NSC निर्वाचन कि पार हो से उद्देश्य मुंड किणा जा जो मैंने किणा बिका लोक तो से ऑटोमेटिक पलैबे से अंचल आदिवासी मैंने जो कांग्रेस को भल पाँच एम केवर नहीं कांग्रेस बहुत भल हम बहुत भल प्रदर्शन पंचायत इलेक्शन में देखे जो तीन तीन टा जो आदिवासी पुरखा नेता बर्तमान जो कांग्रेस छाड़ी किपरी भाव कांग्रेस जो सोने स्थान अच्छी पूरण कर कांग्रेस पुरखा नेता जो अंचल कौन से पुरखा नेता ना इन नॉर्मल थे सीन नेता आज जो मैंने बैकफोर्ड थे आज फ्रंट को पलि आगू बहुत भल हम।